ଆପଣମାନେ ଭାବୁଥିବେ କୌଣସି ଫିଲ୍ମର ବୋଧହୁଏ ସୁଟିଂ ଚାଲିଛି, କାରଣ ଚୋରଙ୍କ ବିଭିନ୍ନ ଗେଟଅପ୍ ଦେଖି ଯିଏ ବି ହେଉନା କାହିଁକି ସେ ଦ୍ୱନ୍ଦ୍ୱରେ ପଡ଼ିଯିବ। ଜଣଙ୍କ ଘରୁ ଚୋରି କରିବାକୁ ଆସିଥିବା ଏହି ତିନି ଚୋରଙ୍କ ପୋଷାକ କିଛି ଅଲଗା ପ୍ରକାର ଥିଲା। ଜଣେ ଚୋର ଏମ୍ସିଏଲ୍ର ଟି ସାର୍ଟକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ଦ୍ୱିତୀୟ ଚୋରଟି ରେନ୍କୋଟ୍ ସହ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏବଂ ତୃତୀୟ ଚୋରଟି ପୁରା ମଡେଲିଂ ପୋଜ୍ରେ ଏକ ଅନ୍ତଃବସ୍ତ୍ର ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଚୋରମାନଙ୍କର ଭିଡ଼ିଓ ଉକ୍ତ ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ବୁର୍ଲା ଏମ୍ସିଏଲ୍ ଆନନ୍ଦ ବିହାରରେ କର୍ମଚାରୀଙ୍କ ଘରୁ 7 ଲକ୍ଷର ସୁନାଗହଣ ଚୋରି କରି ନେଇଛନ୍ତି ଏହି ଦୁର୍ବୃତ୍ତ। ସିସିଟିଭି ଫୁଟେଜ୍ରେ କଏଦ ହୋଇଛି ଚୋରି ସମୟର ସମସ୍ତ ଦୃଶ୍ୟ। ଅତି ସହଜରେ ଏହି ବଡ଼ ଧରଣ ଚୋରି ଘଟଣାକୁ ଅଞ୍ଜାମ ଦେଇ ଫେରାର ମାରିଥିଲେ ତିନି ଚୋର। ତେବେ ଏମ୍ସିଏଲ୍ ଲେଖାଥିବା ପୋଷାକ ପିନ୍ଧିଥିବା ଚୋର ଜଣକ ଏମ୍ସିଏଲ୍ରେ କାର୍ଯ୍ୟରତ କର୍ମଚାରୀ ନା କେବଳ ଚୋରି ପାଇଁ ଏମ୍ସିଏଲ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ଏଭଳି ପୋଷାକ ପରିଧାନ କରିଛନ୍ତି ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପଟେ ଏମ୍ସିଏଲ୍ର ଏତେ କଡ଼ା ସୁରକ୍ଷା ଭେଦ କରି କିଭଳି ଏତେ ବଡ଼ ଧରଣର ଚୋରି ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚୋରମାନେ ଘରର ତାଲା ଭାଙ୍ଗି ଘରକୁ ପ୍ରବେଶ କରିବା ସହିତ ଆଲମାରୀ ଭାଙ୍ଗି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସାମଗ୍ରୀ ଏବଂ କିଛି ମୂଲ୍ୟବାନ ପଥର ଗହଣା ଚୋରି କରିଥିବା ଅଭିଯୋଗ ହୋଇଛି। ସହରରେ ସିରିଜ୍ ଚୋରି ଘଟଣା ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।